ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ ହବ୍ରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେମାନେ ଆଲୋଚନା କରିବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଏହି ଚିଠି ବିଷୟରେ, ଯେଉଁଟା ଡେଟ୍ 22/7/2025ରେ ଶ୍ରୀ ସତ୍ୟବ୍ରତ ସାହୁ, IAS, Additional Chief Secretary to Government ଲେଖିଛନ୍ତି। କେଉଁଠିକି ନା to the Accountant General, A and E, Odisha, Bhubaneswar. ଆଉ ଲେଖିଛନ୍ତି the Accountant General, Audit, Odisha, Bhubaneswar. ଏଇ ଦୁଇ ଜଣ ପାଖକୁ ଲେଖିଛନ୍ତି ଚିଠି। ବିଷୟବସ୍ତୁ କ'ଣ ରହିଛି? ବିଷୟ ରହିଛି creation of two new Odisha Industrial Security Force battalion in the state, that is third and fourth OSF battalion. ଆପଣମାନେ ଯେମିତିକି ଜାଣିଥିବେ, ଏହି ବର୍ଷ 19 ଏପ୍ରିଲରେ ଠିକ୍ ଏହିପରି ଗୋଟେ ଚିଠି ଭାଇରାଲ ହେଇଥିଲା, ଯେଉଁଥିରେ ମେନସନ୍ ଥିଲା ଆଚ୍ଛା ସେକେଣ୍ଡ ଓଏସ୍ଏଫ୍ ବାଟାଲିୟନ କ୍ରିଏସନ୍ ପାଇଁ। ତ ଏଠି ସେହି କଥାଟାକୁ ହିଁ ରେଫରେନ୍ସରେ ମେନସନ୍ କରାଯାଇଛି, ଅଲଗା କିଛି ନାହିଁ। ଚାଲନ୍ତୁ, ଆମେ ବର୍ତ୍ତମାନ ଚିଠିରେ ଲେଖା ହେଇଛି କ'ଣ ପଢିକି ବୁଝିବା। ଆମର ଯେଉଁ ଦୁଇଟି ନୂଆ ବାଟାଲିୟନ ତିଆରି ହେବାକୁ ଯାଉଛି, ତାର ଷ୍ଟ୍ରେংଥ କେତେ ରହିବ? ଯେମିତିକି ପ୍ରତ୍ୟେକ ବାଟାଲିୟନରେ ଜଣେ ଜଣେ କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବା ଡେପୁଟି କମାଣ୍ଡାଣ୍ଟ ରୁହନ୍ତି। ତଳକୁ inspector, inspector armed, sub inspector, ଏମିତିକି ତଳକୁ ତଳକୁ ବହୁତ ବିଭିନ୍ନ ପ୍ରକାର ପଦବୀ ରହିଛି। ସେହି ପଦବୀରେ କେତେ ଲେଖାଏଁ ଭ୍ୟାକେନ୍ସି ଅଛି ବା ବାହାରିବାକୁ ଯାଉଛି, ସେହି ପଦବୀ ସଂଖ୍ୟା ଏଥିରେ ମେନସନ କରାଯାଇଛି। ଏହି ନୋଟିସରୁ କନଷ୍ଟେବଲ ପଦବୀ ପାଇଁ ଆମେ ଆଗାମୀ ଦିନରେ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବା, ଯୋଉଟା କି ଗୋଟିଏ ଏଣ୍ଟ୍ରି ଲେଭେଲ ପୋଷ୍ଟ। ଗୋଟିଏ ବାଟାଲିୟନରେ 675 ଭ୍ୟାକେନ୍ସି ହେଲେ ଦୁଇଟି ବାଟାଲିୟନରେ ସମୁଦାୟ 1350 ଭ୍ୟାକେନ୍ସି ଆଗାମୀ ଦିନରେ ଓଏସ୍ଏଫ୍ ରେ ଦେଖିବାକୁ ମିଳିବ। ଆଉ ଅନ୍ୟ ପୋଷ୍ଟ ଗୁଡାକର ସମୁଦାୟ ଭ୍ୟାକେନ୍ସି ଟୋଟାଲ ମିଶିକି 1944 ଭ୍ୟାକେନ୍ସି ହେବ। ତ ସାଙ୍ଗମାନେ, ଏବେ ବହୁତ ଲୋକ, ବହୁତ ପିଲା, ସମସ୍ତେ ଏବେ ବହୁତ ବିଚଳିତ ହେଇକି ରହୁଛନ୍ତି କି କେତେବେଳେ ଭ୍ୟାକେନ୍ସି ବାହାରିବ, ଭ୍ୟାକେନ୍ସି ବାହାରିବ ତ କେବେ ବାହାରିବ? ମୁଁ ସେମାନଙ୍କ ପାଇଁ କହିଦେବାକୁ ଚାହୁଁଛି, ଭ୍ୟାକେନ୍ସି ଏହି ବର୍ଷ ଡିସେମ୍ବର ମାସ ଭିତରେ ବାହାରିବାକୁ ଯାଉଛି। ଆଉ ସବୁ କାମ ଯଦି ଠିକ ଠାକ ହେଲା, ସବୁ ପ୍ରୋସେସ ଠିକ ଠାକ ହେଇଗଲା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଭ୍ୟାକେନ୍ସି ଡିସେମ୍ବର ମାସରେ ହିଁ ବାହାରିବାର ସମ୍ଭାବନା ରହୁଛି। ଠିକ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଆଉ ବେଶୀ ଲମ୍ବା କରିବିନି। ଆଶା କରିବି ସମସ୍ତେ ପ୍ରିପାରେସନ ଠିକ ଠାକ ଚଲେଇଥିବେ, ପଢାପଢି ଠିକ ଠାକ ଚଲେଇଥିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ନମସ୍କାର, ରହିଲି।